ନମସ୍କାର ବନ୍ଧୁଗଣ, ମୁଁ ଅନନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ଟେକ୍ ଟ୍ୟୁବରେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଟପିକ୍ ହେଉଛି, ତାହେଲେ ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ପୁରା ଡାଇରେକ୍ଟ ଭିଡ଼ିଓ ଉପରକୁ ଯାଉଛି, କୌଣସି ଆଲତୁ ଫାଲତୁ କଥା କହିବାର ନାହିଁ। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ବନ୍ଧୁଗଣ, ଆପଣ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଭିଡ଼ିଓକୁ ଆପଣ ସେୟାର କରୁନାହାନ୍ତି। ଯଦି ବି ସେୟାର କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ମୋର ଆପଣଙ୍କୁ ଅନୁରୋଧ ଯେ ଆପଣ ଯଦି ଆମ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରି ତା ଆସୁଥିବା ସାଇଡ଼୍ରେ ବେଲ୍ ନୋଟିଫିକେସନଟାକୁ ଅଲ୍ରେ ସେଟ୍ କରିଦେବେ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ କିଛି ଗୋଟେ ଆର୍ଟିକଲ ଖୋଲିଛି, ଦେଖିପାରୁଥିବେ ଆପଣ ଏଠି ଯେ 1700 କୋଟି ଟଙ୍କାର କୋଭିଡ଼ ପ୍ୟାକେଜ ଆସିଛି, ଯେ ନବୀନ ପଟ୍ଟନାୟକ କାଲି ଘୋଷଣା କରିଥିଲେ। ମୁଁ ଭିଡ଼ିଓ ତିଆରି କରିନଥିଲି, କ'ଣ ପାଇଁ ନା ଏଇଟା ସତ କି ମିଛ ତାପରେ ଜାଣିବା ପରେ, ଆଜି ନ୍ୟୁଜ୍ ପେପର ଆସିଲା ପରେ ମୁଁ ଆର୍ଟିକଲଟା କୋଟ୍ କରିଛି। ଦେଖନ୍ତୁ ଏଠି ଯେ 1700 କୋଟିର କୋଭିଡ଼ ପ୍ୟାକେଜ କେଉଁ କେଉଁମାନଙ୍କୁ ମିଳିବ। ତ ତାପରେ ଦେଖିପାରୁଥିବେ ଏଠି ପଏଣ୍ଟ ନମ୍ବର, ଭୂମିହୀନ ଚାଷୀ ପରିବାର ପିଛା 1000 ଟଙ୍କା। ମାନେ ଆପଣ ଯେଉଁ କାଳିଆ ଯୋଜନାର ଯେଉଁ ପାଉଥିବେ ଯେଉଁ ପଇସା, ଭୂମିହୀନ ଚାଷୀ ଯଦି ହୋଇଥିବେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ହୁଏତ ଆକାଉଣ୍ଟ କିମ୍ବା ହାତାହାତି ଆସିପାରେ 1000 ଟଙ୍କା। ନରେଗା ଯେଉଁ ଆପଣ ଜବ୍ କାର୍ଡ଼ ଅଛି, ଯେଉଁ କାମ କରୁଛନ୍ତି, ନରେଗା ଜବ୍ କାର୍ଡ଼ ଅନୁସାରେ ଆପଣଙ୍କୁ ମିଳିବ 50 ଟଙ୍କା ଏକ୍ସଟ୍ରା। ମାନେ ଆପଣ ସପୋଜ 300 ଟଙ୍କା ପାଉଥିଲେ ଗୋଟେ ଦିନ କାମ କରି, ଏକ୍ସଟ୍ରା 50 ଟଙ୍କା ପାଇବେ, ସେ 350 ଟଙ୍କା ପାଇବେ। ଖାଦ୍ୟ ସୁରକ୍ଷା ଯୋଜନା 5 କେଜି ଚାଉଳ ମିଳିବ। ତ ଆପଣ ପାଇଥିବେ, ଜାଣିଥିବେ, ଏଇ ଭିତରେ 5 କିଲୋ ଚାଉଳ କିଛି ମିଳିଥିବ ଆପଣଙ୍କୁ। ତ ଆଉ ଥରେ ପୁଣି ମିଳିବ 5 କେଜି ଚାଉଳ। ଜନଜାତି ପରିବାରକୁ 5000 ଟଙ୍କା। ମାନେ ଯେଉଁ ଆମର ରହିଲେ ନିମ୍ନ ବର୍ଗର ଯେଉଁ ରହିଲେ ଆମର ସପୋଜ ମାନେ ଲୋକମାନେ ରହିଲେ ନିମ୍ନ ଜନଜାତିର ପରିବାର, 5000 ଟଙ୍କା ଲେଖାଏଁ ମିଳିବ। କେମିତି ମିଳିବ, କେଉଁପରି ମିଳିବ, ସେଟା ତ ଜଣା ନାହିଁ, କିନ୍ତୁ ମିଳିବା କଥା ଲେଖା ହେଇଛି। ଯାହା ଲେଖା ହେଇଛି ଆର୍ଟିକଲ, ମୁଁ ତାହା କହୁଛି ଆପଣଙ୍କୁ, ଆଉ କିଛି ତା ଛଡ଼ା ଅଲଗା କହୁନି। ତାପରେ ଦେଖନ୍ତୁ, ଲେଖା ହେଇଛି ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା। ମାନେ ଯେଉଁମାନେ ରେଜିଷ୍ଟର ନିର୍ମାଣ ଶ୍ରମିକ, ମାନେ ବୁଝିପାରୁଛନ୍ତି ତ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ରେଜିଷ୍ଟର ନିର୍ମାଣାଧୀନ ଶ୍ରମିକ ଯେଉଁମାନେ ଅଛନ୍ତି, ତାଙ୍କୁ 1500 ଟଙ୍କା ଲେଖାଏଁ ମିଳିବ। ଆଉ ସହରୀ ଗରିବମାନଙ୍କ ପାଇଁ, ମାନେ ସହରରେ ରହିକି ଗରିବ ସେମାନେ, ବୁଝିପାରୁଛନ୍ତି ତ, ତାଙ୍କ ପାଇଁ 260 କୋଟି ଟଙ୍କା ଆନାଉନ୍ସମେଣ୍ଟ ହେଇଛି। ମାନେ ଟୋଟାଲ ଯଦି ଇଏ କରାଯିବ, ଏଠି 17 କୋଟି ଲେଖା ହେଇଛି। କାଲି ଦେଖିଥିଲି 16 କୋଟି ସମଥିଙ୍ଗ 40 ଲକ୍ଷ କେତେ ଥିଲା, ଆଜି 17 କୋଟି ହେଇଯାଇଛି। ଯାହା ବି ହଉ, ଖୁସିର ଖବର ଯେ ଆର୍ଟିକଲଟାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣ ଯାଇ ପୁରା ପଢ଼ିପାରିବେ ଆର୍ଟିକଲଟା କ'ଣ ଲେଖା ହେଇଛି ଆଉ ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୋର ମନ ହେଉନାହିଁ ଆପଣଙ୍କୁ କହିବା ପାଇଁ ସବସ୍କ୍ରାଇବ୍ କରିବା ପାଇଁ, କାହିଁକି ନା ଆପଣ ଯଦି ଆମର ଭିଡ଼ିଓ ଭଲ ଲାଗୁଥିବ ଆପଣଙ୍କୁ, ତାହେଲେ ଆପଣ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗୁନାହିଁ, ଯଦି କୌଣସି କେଉଁଠି ଭୁଲ ରହୁଛି, ମୋତେ କମେଣ୍ଟରେ କୁହନ୍ତୁ, ମୁଁ ତାକୁ ନେକ୍ସଟ ଟାଇମ୍ ସୁଧାରିବାକୁ ଚେଷ୍ଟା କରିବି। ତ ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।